ଯେଉଁ ପତ୍ରରେ ଯେଉଁ ଏମିତି ଛୋଟ ଛୋଟ କଣା ଗୁଡ଼ିଏ ରହିଛି ଛୋଟ ଛୋଟ କଣ ରହିଛି ତାଙ୍କ ସବୁଜ କଣା ବା କ୍ଲୋରୋଫିନ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ଯେଉଁ ଦୃଶ୍ୟମାନ ଆଲୋକ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମିଟା ଆସୁଛି ଦୃଶ୍ୟମାନ ଆଲୋକ ରଶ୍ମିକୁ ରାସାୟନ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ଏବଂ ସରଳ ସର୍କରେ ତିଆରି କରିଥାଏ ବୁଝି ହେଉଛି କ'ଣ କରିବ ନା ଗଛ କ'ଣ କରିବ ନା ଗଛ ଏଇଟା ମନେକର ଦେଖିଦିଅ ଓକେ ଏଠି ସୂର୍ଯ୍ୟ ଅଛନ୍ତି ସୂର୍ଯ୍ୟଙ୍କର କିରଣ ଆସିଲା ଓକେ ଏଠି ଯେଉଁ ପତ୍ର ଯେଉଁ ରହିଛି ପତ୍ରର ଛୋଟ ଛୋଟ ଛିଦ୍ର କଣା ରହିଛି ସେ ବାୟୁମଣ୍ଡଳରୁ ଅଙ୍ଗାର କାମ ନେବ ଚେର ମାଧ୍ୟମରେ ମାଟି ତଳୁ ଖଣିଜ ଲବଣ ଆଉ ଜଳ ନେବ କଣ ନେବ ଖଣିଜ ଲବଣ ଏବଂ ଜଳ ଗ୍ରହଣ କରିବ ତା ସହିତ সূৰ্য ঠাৰু আলোক গ্ৰহণ কৰি এই পত্ৰ সাহায্যৰে সেই কণ নিজৰ খাদ্যটি প্ৰস্তুতি কৰি থাকে উদ্ভিদ যোন প্ৰক্ৰিয়াৰে খাদ্য প্ৰস্তুত কৰি থাকে তাক সেই প্ৰক্ৰিয়া আমি কম কয় না অংগাৰক অমল কয় বায়ুমণ্ডল অম্লজান ছ অম্লানটা যোন আমি গ্ৰহণ কৰোঁ বুজি তো ইয়াক কয় আলোক প্ৰক্ৰিয়া সো সবুজ উদ্ভিদৰে এই প্ৰক্ৰিয়া কিপ্ৰ হৈ থাকে সবুজ উদ্ভিদৰে এই প্ৰক্ৰিয়া কি ৰবৰ্ট হিল উনৈশ সৈতি মচাৰে দৰ্শাইছিল যে ଏହି ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ ଏହି ପ୍ରକ୍ରିୟାରେ ଗୋଟିଏ ଶର୍କଣା ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଛଅଟି ଅଙ୍ଗାରକାମ୍ଳ କେତୋଟି ଅଙ୍ଗାରକାମ୍ଳ ଛଅଟି ଅଙ୍ଗାର ସେ ଯେଉଁ ଶର୍କରା ଅଣୁ ପ୍ରସ୍ତୁତ କରନ୍ତି ସେଇ ଯେଉଁ ପ୍ରକ୍ରିୟାରେ ସେଇ ଯେଉଁ ଶର୍କରା ଅଣୁ ପ୍ରସ୍ତୁତ ପାଇଁ କ'ଣ ଛଅଟି ଅଙ୍ଗାରକାମ୍ଳ ବାରଟି ଜଳ ଅଣୁରେ ରାସାୟନିକ ପ୍ରକ୍ରିୟା ଘଟି ଗୋଟିଏ ଶର୍କରା ଅଣୁ ସହିତ ଛଅଟି ଜଳ ଅଣୁ ଛଅଟି ଅମଳଜଳ ଅଣୁ ପ୍ରସ୍ତୁତ ହୋଇଥାଏ ବୁଝି ହେଉଛି ତାପରେ ବ୍ଲାକ୍ମ୍ୟାନ୍ এই আলোক শোষণক মুখ্যতঃ দি ভাৰি ব্যক্ত কৰিলে কেতিয়া ভাগে ব্যক্ত কৰিলে দুই ভাগৰ গোটেই হ'ল আলোক প্ৰক্ৰিয়া আৰু গোটেই হ'ল ক' অন্ধকাৰ প্ৰক্ৰিয়া দুই ভাৰি ব্যক্ত কৰিলে আউ আলোক প্ৰক্ৰিয়া ক্লোৰোপ্লাষ্ট ভিতৰত থাইলকেড ঝিলে সম্পাদিত হৈ থাকে আলোক প্ৰক্ৰিয়া ক'ৰবাত সম্পাদক হৈ থাকে ক্ল'ৰোফিল ভিতৰত ক্লোৰোপ্লাষ্ট ভিতৰত থকা থাইলকেড ঝিলিৰে সম্পাদিত হৈ থাকে এতিয়া এন এ ডি পি এচ আৰু এ টি পি তিয়াৰ হুই বুজিছোঁ অন্ধকাৰ প্ৰক্ৰিয়া ক্লোৰোপ্ল ভিত ষ্ট্ৰোমাৰে সম্পাদিত হৈ থাকে এই প্ৰক্ৰিয়াৰে পাঁচ অংগাৰকবিশিষ্ট আৰিবুপি অণু ଅଙ୍ଗାରକାମ୍ଳ ସହିତ ଏଞ୍ଜାଇମ୍ ସହାୟତାରେ ଗ୍ଲୁକୋଜ୍ ଅଣୁ ତିଆରି କରେ ବୁଝି ହେଲା ସରିଲା ନେକ୍ସଟ କ୍ୱଶ୍ଚିନ୍ ଯିବା ସୋ ନେକ୍ସଟ କ୍ୱଶ୍ଚିନ୍ ଯିବା କ'ଣ କହୁଛି ନା ଆଲୋକ ସେସନରେ ଆଲୋକ ପ୍ରକ୍ରିୟା କିପରି ବର୍ତ୍ତମାନ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇଟା ଆଲୋକ ସେସନରେ ଆଲୋକ ପ୍ରକ୍ରିୟା କିପରି ବର୍ଣ୍ଣନା କର ହଁ କିଭଳି ଭାବରେ ଏଇଟା କରିବା ଏଇଟାକୁ ନା ପ୍ରଥମ କଥା ହେଉଛି ପ୍ରଥମ ପଏଣ୍ଟ ଲେଖିବ ନା କ୍ଲୋରୋପ୍ଲାଷ୍ଟର ଥାଇଲକେଡ଼ ଜିଲ୍ଲାରେ ବୁଝି ହେଉଛି ଯେଉଁ କ୍ଲୋରୋପ୍ଲାଷ୍ଟ ରହିଛି ପତ୍ରରେ ତା'ର ଯେଉଁ ଥାଇଲକେଡ଼୍ ଜିଲ୍ଲାରେ ଥିବା ଆଲୋକ ପ୍ରକ୍ରିୟା କେନ୍ଦ୍ର ପି ସିକ୍ସ ଏଇଟ୍ ଜିରୋର ଗୋଟିଏ କ୍ଲୋରୋଫିଲ୍ ଅଣୁ ଆଲୋକ ଦ୍ଵାରା ଉଦ୍ଦୀପିତ ହୋଇକ ନା ଇଲେକ୍ଟ୍ରୋନ୍ ନିର୍ଗତ କରିବ କ'ଣ ନିର୍ଗତ କରିବ ଇଲେକ୍ଟ୍ରୋନ୍ ନିର୍ଗତ କରିବ ଏହି ଇଲେକ୍ଟ୍ରୋନ୍ଟିର ଶକ୍ତି ଅଧିକ ଏଇ ଯେଉଁ ଇଲେକ୍ଟ୍ରୋନଟି ନିର୍ଗତ ହେଲା ତା'ର ଶକ୍ତିଟା କ'ଣ ଅତ୍ୟଧିକ ଅଧିକ ଆଉ ଅସ୍ଥିର ମଧ୍ୟ ଓକେ ଏହା କେତେକ ବାହାକ ଅଣୁ ମାଧ୍ୟମରେ ଗତି କରି ଆଲୋକ ପ୍ରକ୍ରିୟା କେନ୍ଦ୍ର ପି ସାତଶ ବା ଫଟୋସିଷ୍ଟମ୍ ଟୁ বি ছাতচাত কওঁ ক ফট'ম কু কৈছে বুজি হ'ল ফট চিষ্টম টো নিকটেৰে পহঁচি থাকে সঠাই ইলেক্ট্ৰ'ন ফটাৰ শক্তি গ্ৰহণ কৰি উদ্দীপিত হুঁহি ঔলেক্ট্ৰ নিৰ্গত কৰ ইলেক্ট্ৰ'ন কয় নামে এন এ ডিপি প্লছ গ্ৰহণ কৰি বিজাৰিত এন এ ডিপিচ এন এ ডিপি প্লছা বাহাৰিলা তাক গ্ৰহণ কৰি বিজাৰিত কৰি ক' এন ডি পিচে পৰিণত হু বুজি হ'ল আৰু জল অণুৰ বিশ্লেষণ ঘটি ইলেক্ট্ৰ প্ৰ'ট অমলজান নিৰ্গত হুই এই ইলেক্ট্ৰোন পি ছশ অশী বা ফটিষ্টম ডবল আই ৰ ইলে শূন্যতা পূৰ্ণ কৰি থাকে অ'কে থাইলকেডিলিৰে ইলেক্ট্ৰ'ন নিৰ্গত দ্বাৰা আছে থাইলকেডিল ইলেক্ট্ৰ নিৰ্গত দ্বাৰা ক'ৰ হৈ থাকে ন এইবাৰ থলি বা লিমেনৰ অধিক প্ৰ'টি জমা হে যাৰা বল সৃষ্টি এই বলকু উপযোগ কৰি এ ডি পি এ টি পি ৰো হুই এন এ ডি পিছ মিচি কণ আলোক শেষৰ শক্তি গঠন কৰ ଆଲୋକ ସେସବର ଅନ୍ଧକାର ପ୍ରକ୍ରିୟାରେ କିପରି ଗ୍ଲୁକୋଜ ତିଆରି ହୁଏ ସେଇଆ କହ ନା ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଷ୍ଟ୍ରୋମାରେ କୋଉ ଅନ୍ଧକାର ପ୍ରକ୍ରିୟାଟା କୋଉଠି ସମ୍ପାଦିତ ହୋଇଥାଏ ନା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଷ୍ଟ୍ରୋମାରେ ସଂଗଠିତ ହୋଇଥାଏ ଷ୍ଟୋମାରେ ଥିବା ପାଞ୍ଚ କାର୍ବନ ଯୁକ୍ତ ଆର ଏନ୍ ଉପଯୋଗ କରି ଅଙ୍ଗାରକାଳକୁ ଏକ ଏଞ୍ଜାଇମ୍ ଦ୍ଵାରା ନିଜସ୍ୱ ବିବନ୍ଧିତ କରାଇବା ଫଳରେ ଏଥିରୁ କଣ ନା তিনটা কার্বন যুক্ত শর্করা তো বুঝে হোক স্টোমার পাঁচটা কার্বন যুক্ত আর পি এটিপি আউ এডিপি যে উপযোগ করি কোঁ করবো না অঙ্গারকামূলক এঞ্জাইম দ্বারা নিজস্ব বিভাজিত করাই ফলে এটি দিটা তিন কার্বন যুক্ত যুক্ত শর্করা তো ওকে তিন কার্বন যুক্ত অণুগুল চক্রা বিভিন্ন জৈব রাসায়ন ক্রিয়া মাধ্যমে ছ গ্লুকোজ সৃষ্টি করতে ସେଥିସଙ୍ଗେ ପାଞ୍ଚ କାର୍ବନଯୁକ୍ତ ଗ୍ରାହକ ଆରୋଗ୍ୟ ପୁନର୍ବାର ସୃଷ୍ଟି କରନ୍ତି ଓକେ ଏହି ପ୍ରକ୍ରିୟା ଚକ୍ରାକାରରେ ହୋଇଥିବାରୁ ଏହି ଆବିଷ୍କାର ମେଲଭିନ୍ କ୍ୟାଲ୍ଭିନ୍ଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ିଯିବ କେଲଭିନ୍ ଚକ୍ର କାହାକୁ କୁହାଯାଏ ନା ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ ସରିଲା ସୋ ନେକ୍ସଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉଦାହରଣ ସହ ଖାଦ୍ୟର ପ୍ରକାର ମଧ୍ୟ ଲେଖ ଲେଖିବ ଖାଦ୍ୟ ମୁଖ୍ୟତଃ ଛଅ ପ୍ରକାରର ଗୋଟେ ହେଉଛି ଶ୍ତସାର ପୃଷ୍ଟିସାର ସ୍ନେହସାର ଧାତୁସାର ଭିଟାମିନ୍ ଆଉ ଜଳ ପ୍ରଥମେ ଟିକେ ଟିକେ ଲେଖିଦେବା ଶ୍ତସାର ବିଷୟରେ ନା ଶର୍କରା ଓ ମଣ୍ଡଦ ଖାଦ୍ୟର ମୁଖ୍ୟ ହେଉଛି ଶେତସାର ଏହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ ଶୋଷଣ ପ୍ରକ୍ରିୟା ବେଳେ ଗ୍ଲୁକୋଜର ଜାରଣ ହୋଇ ଅଙ୍ଗାରକାମ୍ଳ ଜଳ ଓ ଶକ୍ତି ମିଳିଥାଏ ଉଦାହରଣ ଆଳୁ ଭାତ ଚିନି ଗୁଡ଼ ଇତ୍ୟାଦି ଓକେ ପୃଷ୍ଟିସାର ଠିକ୍ ସେଭଳିଆ ପ୍ରୋଟିନ୍ ନା ଶରୀରର ବୃଦ୍ଧି ଏବଂ ନୂତନ କୋଷ ଗଠନ ପାଇଁ ଆବଶ୍ୟକ ପୃଷ୍ଟିସାର କ'ଣ ପାଇଁ ଆବଶ୍ୟକ ଶରୀରର ବୃଦ୍ଧି ପାଇଁ ଆଉ ନୂତନ କୋଷ ଗଠନ ପାଇଁ ଆବଶ୍ୟକ ହୋଇଥାଏ ଏହା ଆମିନ ଅମଳର ଶୃଙ୍ଖଳ ଦ୍ୱାରା ଗଠିତ ଉଦାହରଣ କ'ଣ ମାଛ ମାଂସ କ୍ଷୀର ଛେନା ସ୍ନେହସାର କ'ଣ

ଧାତୁଛାର ବିଷୟରେ କହିବା ନା ଶରୀରର ଦାନ୍ତ ହାଡ଼ ଲୋହିତ ରକ୍ତ କଣିକି ଆଦି ଗଠନର ଆବଶ୍ୟକ ଉଦାହରଣ ହେଉଛି ସୋଡ଼ିୟମ୍ ପୋଟାସିୟମ୍ କ୍ୟାଲସିୟମ୍ ଲହୁ ଭିଟାମିନ୍ଟା କ'ଣ ନା ଭିଟାମିନ୍ର ଉପସ୍ଥିତି ଶରୀରର ସମସ୍ତ କ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ କରିଥାଏ ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ ଜଳ କୋଷରେ ଥିବା କୋଷ ଜୀବକରେ ପ୍ରାୟ ସତୁରୁ ନବ ଭାଗ ଜଳ ଶରୀର ପାଇଁ ପ୍ରତିନ କ'ଣ ଆଉ ତିନିରୁ ଚାରି ଲିଟର ପାଣି ପିଇବା ଆବଶ୍ୟକ ଏତିକି ହେଉଛି ଲଙ୍କୋସିନ୍ ଦମର ବୁଝାଉଛି নহেলে আছে কোশ্চিন নিয়ে পাবো কখন অগ্নাশর কার্য কোণ এত ক্ষেরিত এঞ্জাইমের কার্য বর্ণনা কর যেমি কিছু অগ্নাশক মিশ্রিত গ্রন্থি অগ্নাশ হচ্ছে গ্রন্থী অটে এভয় এঞ্জাইম ও হরমোন ক্ষেরিত হয়ে থাকে অগ্নাশ এটা গোটা মিশ্রিত গ্রন্থি উভয় কোণ এত এঞ্জাইম নির্গত হয়ে থাকে হরমোন ক্ষেরিত হয়ে থাকে সেই আগ্নাশ রসরে আমলেজ লাইফেজ ও প্রোটিএজ পরি খাধ্য হজমকারী এঞ্জাইম মান রয়েছে ওকে যেমন সেতুসার কেউ এঞ্জাই এনজাইম আমাইজ পৃষ্ঠ সার রয়েছে প্রোটিএ স্নেহ সার রয়েছে ওকে এম আৰ ক' কৰে গ্লুকোজ ফ্লুক্ৰজ মনোচাকৰাইট কুলীকূত যি সৰলীকৃত কৰে প্ৰচা আমিনম আৰু লাইফা ফেচি ফাচি গ্লিচে পৰিণত কৰি থাকে বুজি যি এতিয়া হ'ল লেখিপাৰিব নহ'লেভোজি পোষণ আন দি পাৰিবি পোষণ কণ আজি পোষণৰ প্ৰকাৰভেদ লক্ষে কিবাভোজী পোষণ কণ অটে ন ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଖାଦ୍ୟ ପାଇଁ ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ ପରଭୋଜି କହନ୍ତି ସମସ୍ତ ପ୍ରାଣୀ ମଲାଙ୍ଗ ନିର୍ମୂଳି ରାଫ୍ଲେସିଆ କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜି ଅଟନ୍ତି ଆଉ ପରଭୋଜି ପୋଷଣ ମୁଖ୍ୟତଃ କେତେ ପ୍ରକାରର ଚାରି ପ୍ରକାରର ହୋଇଥାଏ ଓକେ କ'ଣ କ'ଣ ନା ଗୋଟେ ହେଉଛି ପ୍ରାଣୀଶମ ପୋଷଣ ଗୋଟେ ହେଉଛି ମୃତବଜୀବ ପୋଷଣ ଆଉ ଗୋଟେ ପରଜୀବ ପୋଷଣ ଆଉ ଗୋଟେ ହେଉଛି ସହଜୀବ ପୋଷଣ ପ୍ରାଣୀ ସମ ପୋଷଣ କ'ଣ ନା ପରଜୀବୀ ପ୍ରାଣୀଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରାଣୀସମପୋଷଣ କ'ଣ ପରଜୀବ ପ୍ରାଣୀ ଛାଡ଼ିଦେଲା ପରେ ଆଉ ଯେତେ ସବୁ ପ୍ରାଣୀ ରହିଲେ ଏସବୁ କ'ଣ ପ୍ରାଣୀଶୀମ ପୋଷଣ ମୃତ ଜୀବ ପୋଷଣ କ'ଣ ନା ଯେଉଁମାନେ ମୃତ ପୋଚାଶଡ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ଯେଉଁମାନେ ନିଜେ ନିଜେ ପୃଷ୍ଠନ କରନ୍ତି ସେମାନେ ହେଲେ କ'ଣ ମୃତଜୀବ ଉଦାହରଣ ଯେମିତି ଛତୁ ରହିଲା ଇଷ୍ଟ ରହିଲା ବ୍ୟାକ୍ଟେରିଆ ରହିଲା ଏତ ସବୁ ଆଉ ପରଜୀବ ପୋଷଣ କ'ଣ ନା କେତେକ ଜୀବ ଅନ୍ୟ ଜୀବ ବା ଉଦ୍ଭିଦ ଉପରେ ନିର୍ଭର କରି ପୁଷ୍ଚେତନ କରନ୍ତି ଏହି ପୋଷଣ କ'ଣ ପରଜୀବ ପୋଷଣ ଉଦାହରଣ ଯେମିତି ମଲାଙ୍ଗ ନିର୍ମୁଳି ରାପ୍ରେଚା ଆଦି ଉଦ୍ଭିଦ ଆଉ ପ୍ଲାଜମାଡ଼ିଓ ଉଙ୍କୁଣି ଜୋକ ଚେପ୍ଟା ବା ଗୋଲକୃମି ଏଇ ଜାତୀୟ ଓକେ ସହଜୀବ ପୋଷଣ କ'ଣ ନା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ଅଥବା ଅଣୁଜୀବ ଏବଂ ଉଦ୍ଭିଦ ଯେବେ ଏକାଠି ରହି ପୋଷଣର ଆଦାନ ପ୍ରଦାନ କରନ୍ତି ତାହାକୁ କ'ଣ କହିବା ଆମେ সহজীবীয় পোষণ বল কুয়া যায় উদাহরণ কোথাও জবখারা বিবন্ধন সহজী ব্যাকটে আমার অন্তরী ই কল যে ইয়ে কোল্লাই ব্যাটেয়া ওকে এত হচ্ছে তার লিখিলে আমার হচ্ছে এত পড়ে যাব নিশ্চিতভাবে এইতুর কোশ্চিন পড়ি ভিডিওটি ভালো লাইক কর চ্যানেল সবসক্রাইব কর বেলা খুঁজে ভুল ধন্যবাদ জয় জগন্নাথ